ଅଶ୍ଳୀଳତା ଲାଗୁଛି ପରିଧାନ କରନ୍ତୁ ନିଅନ୍ତୁ ବାପା ଆସନ୍ତୁ ତମ ପରିଶ୍ରମୀ ପିଚାକୁ ଏଠାରେ ବିଶ୍ରାମ ଦିଅନ୍ତୁ ବସ ବସ ଏ ଲାଇନରେ ଅନେକ ଦୋକାନ ଅଛି କିନ୍ତୁ ବାପାଙ୍କର ଏକମାତ୍ର ଜିଦ୍ ଯାହା ସାମଗ୍ରୀ ଯିବ ତୁଲାବୁଙ୍କ ଦୋକାନରୁ କାହିଁକି କେଜାଣି ଗୋଟେ ଆପଣଙ୍କ ସହିତ ତାଙ୍କର ଗୋଟେ ସମ୍ପର୍କ କଥାରେ ଅଛି ପଇସାଟା ବଡ଼ କଥା ନୁହଁ ଆଜ୍ଞା ସମ୍ପର୍କଟା ବଡ଼ ଏଇ ସନ ଫଗୁଣରେ ବାପାଙ୍କୁ 69 ପୁରୀ 70 ଛୁଇଁଲା କିନ୍ତୁ ମୋର ସେବା ଯତ୍ନ ଫଳରେ ବାପାଙ୍କୁ ଏବେ ଯିଏ ବି ଦେଖିବ କହିବ ସିଲେଇଲେ ସିଲେଇଲେ ଶିଖେଇଲା କାହିଁକି ନା ବାପାଙ୍କର ଗୋଟେ କଟିଂ ଆଉ ଫିଟିଂ ଆଉ ମାନେ ସେଟିଂ ଏଭ୍ରିଥିଂ ପୁରା ମାଇଣ୍ଡ ବାପାଙ୍କର ଖାଲି ବାଁ ପଟ ସୁନ୍ଥାଣି ମୁଁ କାଟିଦେବି ବିଜୟ ମହାନ୍ତି ପୁଣି ଡାହାଣ ପଟେ କୁଣ୍ଡେଇ ଦେବି ଉତ୍ତମ ମହାନ୍ତି ଆଉ ଯଦି ଟୋଟାଲ ଚୁଟି ପଛକୁ କରିଦେବି ନାନା ପାଟକର ଏବେ ବି ମାନେ ବିଶ୍ୱାସ କରିବେନି ଆପଣଙ୍କୁ ବଡ଼ କରି କହୁନି ଦିପର ଲାଗିଛି ବାପାଙ୍କ ପଛରେ 5-25 ସ୍ତ୍ରୀ ଲୋକ ମନ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି କିନ୍ତୁ ଏତେ ସବୁ ଭିତରେ ଗୋଟିଏ ଜଟିଳ ସମସ୍ୟା ମୋତେ ମାନେ ବ୍ୟତିବ୍ୟସ୍ତ କରୁଛି ବାପାଙ୍କର ଯେଉଁ ଆଣ୍ଠୁ ଗଣ୍ଠିଟା ଯନ୍ତ୍ରଣା ରହୁଛି କ'ଣ କରିବେ ଆଜ୍ଞା ଅସଲି ପଞ୍ଚଗୁଣା ତୈଳ ଠାରୁ ଆରମ୍ଭ କରି ନକଲି ଜାପାନୀ ତୈଳ ପର୍ଯ୍ୟନ୍ତ ସବୁ ଲଗେଇ ସାରିଲାଣି ଏପଟେ ପୁଷ୍ପା କ୍ଲିନିକ୍ ଠାରୁ ଆରମ୍ଭ କରି ସେପଟେ ଗୁପ୍ତରୋଗ ବିଶେଷଜ୍ଞ ଡକ୍ଟର ରଙ୍ଗନାଥ ଦାସ ପର୍ଯ୍ୟନ୍ତ ସବୁ ପରାମର୍ଶ କିନ୍ତୁ କୌଣସି ଫଳପ୍ରଦ ହେଉନି ସମସ୍ତେ କହୁଛନ୍ତି ବାପାଙ୍କର ପାଇଖାନାଟା କୁଆଡ଼େ ଚେଞ୍ଜ କରିବାକୁ ପଡ଼ିବ ମାନେ ଗୋଟେ ଇଂରାଜୀ ଶୌଚାଳୟ ବାପାଙ୍କ ପାଇଁ ମୁଁ କରିବାକୁ ପଡ଼ିବ କେବଳ ସେଇଥିପାଇଁ ମୁଁ ମନସ୍ଥ କରିଛି ବାପାଙ୍କ ପାଇଁ ଏକ ଇଂରାଜୀ ଶୌଚାଳୟ ନିର୍ମାଣ କରିବି ଦରକାର ପଡ଼ିଲେ 1200 ବଢ଼େଇ ନିୟୋଜିତ କରିବି କିନ୍ତୁ ଇଂରାଜୀ ପାଇଖାନାଟେ କରିବି